ନମସ୍କାର ସମସ୍ତଙ୍କୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଡଙ୍ଗା ଭସାଇବା ପାଇଁ ରାତି 4ଟାରୁ ଉଠି ରେଡ଼ି ହେଇଥିଲୁ। 5ଟା ଭିତରେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେଇଠି ଡଙ୍ଗା ଆଉ ସବୁ ସାମଗ୍ରୀ କିଣି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଅଲରେଡ଼ି ମନ୍ଦିରରେ ବହୁତ ଭିଡ଼ ଥିଲା। ଆମେ ତ ଜାଗା ବି ପାଇନଥିଲୁ ଫାଷ୍ଟ। ଦେନ୍ ତାପରେ କି ଜାଗା ଖୋଜିକି ଆମେ ଆମର ଡଙ୍ଗା ଭସେଇଥିଲୁ। ଦୀପାବଳିରୁ କିଛିଟା ବାଣ ବଳି ଯାଇଥିଲା, ସେଇ ବାଣ ମଧ୍ୟ ଆମେ ସେଇଠି ଫୁଟେଇଥିଲୁ। ତାପରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଲାଇନ୍ ଲଗାଇଥିଲୁ। ଲାଇନ୍ ବହୁତ ବଡ଼ ଥିଲା। ମନ୍ଦିର ଦର୍ଶନ ସାରି ଘରକୁ ଫେରିଲା ବେଳକୁ 7ଟା ହେଇଯାଇଥିଲା। ତାପରେ ମୁଁ ଘରକୁ ଆସି ଟିକେ ଚଉରା ସାମ୍ନାରେ ମୁରୁଜ ପକାଇଥିଲି। ଆଜି ଯେହେତୁ ଲାଷ୍ଟ ଡେ ପଞ୍ଚୁକର, ସେଇଥିପାଇଁ ଟିକେ ବଡ଼ ବଡ଼ ମୁରୁଜ ସୁନ୍ଦର ସୁନ୍ଦର ପକାଇଥିଲି।